स्वागत जनवाक चाहिए ग्रांड फिनाले परवर्ती फाइनलिस्ट गोटे सोलो परफॉर्मेंस नहीं आसुचंती अर्चना दे We'll be right back.
ଗୋଟେ ବହୁତ ହି ଏଣ୍ଟରଟେନିଂ ପରଫର୍ମାନ୍ସ, ବହୁତ ଏଣ୍ଟରଟେନିଂ ପରଫର୍ମାନ୍ସ। ଜଜେସ୍ ମାନଙ୍କ ପାଖକୁ ଆସିବାକୁ ଚାହିଁବି, କ'ଣ କହିବାକୁ ଚାହିଁବି ଏଇ ପରଫର୍ମାନ୍ସ କୁ ନେଇ ଭାଇନା? ବଢିଆ ଲାଗିଲା, ମାନେ ଏ ଗୀତ କୁଆଡେ ଗଲା ସେ ମୋ ନାକର ଗୁଣା, ତାର କମର୍ସିଆଲ ପଞ୍ଚ ଏତେ ବ୍ୟୁଟିଫୁଲି ସେ କମର୍ସିଆଲି ଏକ୍ସପ୍ରେସ କରି ତ ଗାଇ ପାରିଲା, ପୁରା ଏତେ ମଜା ଲାଗିଲା ଜିନିଷଟାକୁ। ଆଣ୍ଡ ଫାଇନାଲି ଗ୍ରାଣ୍ଡ ଫିନାଲେର ଫିନାଲ ଆଇଟମ ଭଳିଆ ଲାଗିଲା। କହିବାକୁ ଗଲେ ପୁରା ବୋବାଲ ଗୀତ, ଇଏ ମାନେ ଇଏ ହେଉଛି ବୋବାଲ ପରଫର୍ମାନ୍ସ, ମାନେ ଆଜିକା ଯଦି ଆମେ ସେଇ ଟପ୍ ଗୁଡ଼ା ଦୁଇ ସହ କରିବା, ଜମେଇ ଦେଲ ପୁରା। ଥ୍ୟାଙ୍କ ୟୁ ସୋ ମଚ୍ ସାର୍, ଥ୍ୟାଙ୍କ ୟୁ ଭେରି ମଚ୍, ଥ୍ୟାଙ୍କ ୟୁ ଲୋପା। ସତରେ ଗୋଟେ ଫିନାଲେର ପରଫର୍ମାନ୍ସ ଥିଲା। ଆଣ୍ଡ ସତ କଥା, କମର୍ସିଆଲି ଅଦର ଗୀତ ମୁଁ ତାଙ୍କର ଗୋଟେ ହିଁ ପରଫର୍ମାନ୍ସ ଆଗରୁ ଦେଖିଛି, ତ ଆଜି ଦେଖିଲି ମୁଁ କମର୍ସିଆଲ ଏତେ ବଢ଼ିଆ ଗାଉଛନ୍ତି, ବହୁତ ଭଲ ଲାଗିଲା। ଆଣ୍ଡ ଆମେ ସମସ୍ତେ, ମୋତେ ଲାଗୁ ବି ନଥିଲା ଗୋଟେ ମୋମେଣ୍ଟରେ, କିଛି ଜଜମେଣ୍ଟାଲ ଦୃଷ୍ଟିରୁ ତ ବିଲକୁଲ ବି ଦେଖୁନଥିଲା। ଆମେ ସବୁ ସମସ୍ତେ ଏନ୍ଜୟ କରୁଥିଲୁ, ମୁଁ ତ ଫୁଲ୍ ଟୁ ଏନ୍ଜୟ କରୁଥିଲି। ସତରେ ଭାଇନାଙ୍କ ଭାଷାରେ ବୋବାଲ ପରଫର୍ମାନ୍ସ ଥିଲା। ଥ୍ୟାଙ୍କ ୟୁ ମ୍ୟାମ୍। ଲୋପିତା ମ୍ୟାଡ଼ାମ, ଗୀତରେ ଯାହା ଦରକାର ପାଞ୍ଚ, ଯେଉଁ କଥା ସବୁ ଅଛି ତା ଭିତରେ ଯେଉଁ ଡ୍ରାମା ଦରକାର, ସେ ଲୟର ଯେଉଁ ଝୋଲଟା, ସେ ଟେମ୍ପୋର ଝୋଲରେ ଗାଇବା ଏବଂ କଥା ଗୁଡ଼ା ବି ସେମିତି କହିବା, ଉଚ୍ଚାରଣ କରିବା, ରେଣ୍ଡରିଂ ଏତେ ସୁନ୍ଦର। ମୁଁ କ'ଣ କହିବି, କହିବି ଦାରୁନ, ଫାଟାଫାଟି। ଧନ୍ୟବାଦ ମ୍ୟାମ୍, ଖୁବ୍ ସୁନ୍ଦର, ଧନ୍ୟବାଦ, ଥ୍ୟାଙ୍କ ୟୁ। ଆସିବାକୁ ଚାହିଁବି ନମିତା ମ୍ୟାଡ଼ାମଙ୍କ ପାଖକୁ, ଆଉ କ'ଣ କହିବାକୁ ଚାହିଁବେ ଆମେ ପଚାରି ବୁଝିବାକୁ ଚାହିଁବୁ। ଆକ୍ଚୁଆଲି ଗୀତଟା ଅଭିଜିତ ଦାବାଙ୍କର କମ୍ପୋଜିସନ୍, ଆଉ ଏତେ ବଢ଼ିଆ ଲାଗେ ତାର ଯେଉଁ ଜର୍କ ଅଛି ସେ ଯେଉଁ ଗୀତରେ, କୁଆଡ଼େ ଗଲା ମୋ ନାକର ଗୁଣା ପାଖରେ, ମାନେ ନାଚ ଟାଇପ୍ର ଗୀତଟା ଗୋଟେ, ଆଉ ପୁରା ଫୋକ୍, ପିଓର ଫୋକ୍। ଗୋଟେ ଆଦିବାସୀ ଏରିଆରେ ଗୋଟେ ବୋଉଟେ ଯାଇଛି ଗାଧୋଇବା ପାଇଁ, ନାକ ଗୁଣାଟା ଛାଡ଼ି ଦେଇକି ପଳେଇ ଆସିଛି, ଘରେ ଆସି ଗାଳି ଖାଇଛି, ପୁଣି ଖୋଜିବାକୁ ଯାଉଛି ସେ ନାକର ଗୁଣାଟା କୁଆଡ଼େ ଛାଡ଼ି ଦେଇକି ଆସିଥିଲି, ହେଲା ନଣନ୍ଦ କ'ଣ ଗାଳି ଦେବ, ଶାଶୁ କ'ଣ ଗାଳି ଦେବ, ସବୁ ତା ଭିତରେ ଭରପୁର ହେଇକି ଅଛି, ଆଉ ସିଏ ପୁରା ଜମେଇକି ପୁରା ଗାଇଲେ, ଆଉ ବହୁତ ବଢ଼ିଆ। ଥ୍ୟାଙ୍କ ୟୁ ମ୍ୟାମ୍, ଥ୍ୟାଙ୍କ ୟୁ ସୋ ମଚ୍, ୱିଶିଂ ୟୁ ଅଲ୍ ଦି ବେଷ୍ଟ। ଥ୍ୟାଙ୍କ ୟୁ। ଗ୍ରାଣ୍ଡ ଫିନାଲେ ଅପେକ୍ଷା କରିବା କ'ଣ ହେଉଛି ରିଜଲ୍ଟ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଭିଡିଓକନ ଡିଟିଏଚ୍ ଚ୍ୟାନେଲ ନମ୍ବର 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।